ଭାଇ ଦଶହରାରେ କଣ ଭଲ ଅଫର ଅଛି ଟିକେ କହିଲ? ଦଶହରା এই ବର୍ଷ ସ୍ପେଶାଲ ଅଫର ଗୋଟେ ଫୋନ କିଣିଲେ 10ଟା ଗିଫ୍ଟ ପାଇବେ। ମାଲିକା ଆଜି ଆସି ଆମେ ପହଞ୍ଚୁ ଚଣ୍ଡିଖୋଲରେ ଥିବା ସରୋଜ ମୋବାଇଲ ପଏଣ୍ଟରେ। ଆଉ ଆସୁ ଆସୁ ଦେଖିଲୁ ଭାଇଙ୍କ ଦୋକାନରେ ଭିଡ଼ ଥିଲା ପୁରା ଅଗଲା ପ୍ରକାର। ଆଉ ଭାଇଙ୍କ ପାଖରେ ଛୋଟରୁ ବଡ଼ ସବୁ ଫୋନ, ଆଇଫୋନ, ଭିଭୋ ଯୋଉ କମ୍ପାନୀର ଫୋନ ଖୋଜିବେ ଅନଲାଇନ ଠାରୁ କମ ପଇସାରେ ପାଇଯିବେ। ଆଉ ସ୍ପିକର, ବ୍ଲୁଟୁଥ ଆଉ ଫୋନ କଭର ବି ପାଇଯିବେ। ଆଉ ଭାଇ ଆମର ବେଷ୍ଟ ସେଲର ଆୱାର୍ଡ ମଧ୍ୟ ପାଇଛନ୍ତି। ସବୁଠୁ ମେନ୍ କଥା ହେଲା କ୍ରେଡିଟ କାର୍ଡ ଯଦି ଆପଣଙ୍କ ପାଖରେ ଅଛି ଅପ୍ ଟୁ 10% ଡିସକାଉଣ୍ଟ। ତା ସହିତ ଫାଇନାନ୍ସ ରେ ଆମର টিভিএস, ବଜାଜ, ଏଚଡିଏଫସି, ଏଚଡିବି, ଆଇଡିଏଫସି ସବୁ ଫାଇନାନ୍ସ ଆଭେଲେବଲ। 0% ଇଣ୍ଟରେଷ୍ଟ ନେଇପାରିବେ ଆପଣ। ଆଉ ମାଲିକେ ତମ ମୋବାଇଲ କି ଯୋଉ ରୋଗ ହେଇଥାଉ ନା କାହିଁକି ତାର ସବୁ ମେଡିସିନ ଏଇଠି ମିଳିଯିବ। ମୁଁ ତ ମୋବାଇଲ ସହିତ 10ଟା ଗିଫ୍ଟ ନେଇଗଲି। ଆଉ ଆପଣ ବି ନିହାତି ଆସନ୍ତୁ 10ଟା ଗିଫ୍ଟ ସହିତ ସ୍ପେସିଆଲି ସେପ୍ଟେମ୍ବର 17 ଆଉ 18 ତାରିଖରେ ଆସିକି ମାତ୍ର ଟଙ୍କାଟେ ଦେଇକି ନିଜ ମୋବାଇଲର ଗ୍ଲାସ ପକାନ୍ତୁ। ଲୋକେସନ ହେଲା ଯମୁନା କମ୍ପ୍ଲେକ୍ସ ଠିକ ଅପୋଜିଟ ରୋଡ ଚଣ୍ଡିଖୋଲ।